ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। Actually ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା, ତାକି ମୁଁ ଏତେ ଦିନ ହେଲା ବାହାରେ ରହୁଛି। ସମସ୍ତେ ମୋ ଫ୍ରେଣ୍ଡସ୍ ମାନେ ଜାଣିଥିବେ, ମୋ ରିଲେଟିଭ୍ସ ମାନେ ଜାଣିଥିବେ ମୁଁ ବାହାରେ ରହୁଛି। ବାହାର ଦୁନିଆ ବିଷୟରେ କିଛି ସେୟାର କରିବାକୁ ଚାହୁଁଥିଲି ବହୁତ କି ଏବେ ହଁ, କିଛିଟା ଜିନିଷ ଯୋଉଟା ମୁଁ ଜାଣିଗଲି ତ ତାକି ମୁଁ ସେୟାର କରିପାରେ, ଲୋକମାନେ ବି ଜାଣନ୍ତୁ, ଶୁଣନ୍ତୁ। ତାଙ୍କର ଯୋଉମାନେ ବାହାରକୁ ଆସିପାରୁନାହାନ୍ତି, ମାନେ ସେ ସ୍ୱପ୍ନ ତାଙ୍କ ମାଇଣ୍ଡରେ ବି ସ୍ୱପ୍ନରେ ବି ଆସୁନଥିବ କି ହଁ, ଦୁନିଆଟା ଏତେ ଆଗକୁ ଗଲାଣି ଆଉ ଏତେ ଡେଭଲପ ହେଲାଣି, ଆମେ କୋଉ ଦୁନିଆରେ ଅଛୁ ନା। ତ ମୁଁ ଗୋଟେ ଯୋଉ ଗାଁରୁ ଆସୁଛି, ସେଟା ଗୋଟେ ଏମିତି ଗାଁ କି ସେଠି ଡିଫରେଣ୍ଟ ଟାଇପର ଲୋକ ଅଛନ୍ତି। ସବୁ ଗାଁରେ ଅଛନ୍ତି, ସବୁ ଏମିତି ନୁହଁ ଯେ କେବଳ ଆମ ଗାଁରେ, ସବୁ ଗାଁରେ ଅଛନ୍ତି। କିନ୍ତୁ ଗାଁ ଯେତିକି ଗାଁରେ ରହୁଛନ୍ତି, ଗାଁ ଲୋକଙ୍କ ମେଣ୍ଟାଲିଟି ଦୟାକରି ଚେଞ୍ଜ କରନ୍ତୁ। ଦୁନିଆ ବହୁତ ଆଗକୁ ଗଲାଣି। ଏବେ ତମେ ମାନେ ଦେଖୁଥିବ, ନ୍ୟୁଜ ପଢୁଛ, ୱାର ଚାଲିଲାଣି। ୱାର ଗୋଟେ ଜିନିଷ, ତମେ ତମ ଜମାନାରେ ଯୋଉମାନେ ବର୍ତ୍ତମାନ 50-60 ଏଜ୍ ହେଲେଣି କିମ୍ବା 40, 50, 60 ଭିତରେ ଯୋଉମାନେ ରହୁଛନ୍ତି, ଯେତେବେଳେ ସେମାନେ 10-15 ବର୍ଷର ଥିଲେ, ସେମାନେ ୱାର କଣ ଜାଣିନଥିଲେ କି ଦୁନିଆରେ ଗୋଟେ ୱାର ହଉଛି, ଗୋଟେ ଜିନିଷ ଯୋଉ ଯୁଦ୍ଧଟା ହଉଛି, ସେମାନେ କଣ ହଉଛି କି ଜାଣିନଥିବେ। କିନ୍ତୁ ଆମେ ସେଇ ପିଢି ଗୋଟେ କରୋନା ଭଳିଆ ଭାଇରସ ଦେଖିଲେ, ନୋଟବନ୍ଦୀ ଯୋଉ ଟଙ୍କା ବନ୍ଦ ହେଇଗଲା ସେଇଟା ଦେଖିଲେ, ବର୍ତ୍ତମାନ ଯୁଦ୍ଧ ଚାଲିଛି ଦେଖୁଛନ୍ତି, ଗ୍ୟାସ ସରିଗଲାଣି ଦେଖୁଛନ୍ତି, ବହୁତ ସାରା ଜିନିଷ ଆମେ ଦେଖିଲେଣି। ଆଉ ସେଇ ଜାଗାରେ ବି ଦେଖିଲେଣି, କିଛି ଜାଗାରେ ମାନେ ରୋବୋଟ ବୋଲି ଗୋଟେ ଜିନିଷ ବାହାରିଲାଣି, ଯୋଉଥିରେ କି ବିନା ଡ୍ରାଇଭରରେ ଗାଡି ଚାଲୁଛି, ଲୋକମାନେ କେହି ଏଠି ରହୁନାହାନ୍ତି, ଲୋକମାନଙ୍କର ବିନାରେ ବି କାମ ହେଇପାରୁଛି। ଯୋଉଠି ଆସିକି ଜିନିଷ